ଆଜି ମୁଁ କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ରଙ୍କୁ କିଛି କହିବାକୁ ଚାହୁଁଛି। ସାର୍, ଆପଣ ଜଣେ କଂଗ୍ରେସର ବଡ଼ ବରିଷ୍ଠ ନେତା ଏବଂ ମୁଁ ଆପଣଙ୍କୁ ବହୁତ ସମ୍ମାନ କରୁଛି। ମୋ ବାପା ଆପଣଙ୍କ ବହୁତ ବଡ଼ ସହଯୋଗୀ ମଧ୍ୟ ଥିଲେ ଏବଂ ମୋ ବାପାଙ୍କ ହତ୍ୟାକାଣ୍ଡକୁ 38 ଦିନ ମଧ୍ୟ ଏବେ କମ୍ପ୍ଲିଟ୍ ହେଇନି। ଆଉ ଯେଉଁ ପ୍ରକାରରେ ମୋ ବାପାଙ୍କ ଚରିତ୍ର ଉପରେ ଆପଣ ଗଣମାଧ୍ୟମ ତରଫରୁ ଯେଉଁ ବି ଆପଣ ମନ୍ତବ୍ୟ ରଖୁଛନ୍ତି ତାକୁ ଶୁଣିକି ମୁଁ ଆଉ ମୋର ପୁରା ପରିବାର ଆଜି ବହୁତ ଆଘାତ ହେଇଛି। ଆଉ ମୁଁ ଯେତେବେଳେ ଛୁଆ ଥିଲି ସାର୍, ଛୁଆବେଳୁ ମୁଁ ଜାଣିଛି ଯେ ଆପଣ ମୋ ବାପାଙ୍କ ସହିତ ବହୁତ ମିଶିକି କାମ କରିଛନ୍ତି, କିନ୍ତୁ ଏତେ ଘନିଷ୍ଠ ସମ୍ପର୍କ ରହିକି ବି ମଧ୍ୟ ଆପଣ ଯେଉଁ ପ୍ରକାର ମୋ ବାପାଙ୍କ ବିଷୟରେ କହିଛନ୍ତି, ତାଙ୍କ ଚରିତ୍ର ଉପରେ ଯେଉଁ ଆଙ୍ଗୁଳି ଉଠାଇଛନ୍ତି, ତାହା ଆମକୁ ବହୁତ ଆଘାତ ଦେଇଛି। ଆଉ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଆମର ହିନ୍ଦୁ ଧର୍ମ ହିସାବରେ ଏବଂ ଓଡ଼ିଶାର ସଂସ୍କୃତି ହିସାବରେ ବ୍ୟକ୍ତିଙ୍କର ଦେହାନ୍ତ ପରେ ତାଙ୍କ ଚରିତ୍ର ଉପରେ ଆଙ୍ଗୁଳି ଉଠାଇବାର କିଛି ଏଇଟା ଭଲ କଥା ନୁହେଁ। ଆଉ ବହୁତ ବିନମ୍ରତାର ସହିତ ମୁଁ କହିବାକୁ ଚାହୁଁଛି ଯେ ଆପଣ ଗୋଟେ ବହୁତ ବରିଷ୍ଠ ଓକିଲ ମଧ୍ୟ, ଯଦି ଆପଣଙ୍କ ପାଖରେ ମୋ ବାପାଙ୍କ ହତ୍ୟାକାଣ୍ଡକୁ ନେଇକି କୌଣସି ପ୍ରକାର ବି ତା ଭିତରେ କିଛି ଆପଣଙ୍କ ପାଖରେ ତଥ୍ୟ ଅଛି, ତାହେଲେ ଆପଣ ସେଟାକୁ ଯାଇକି କୋର୍ଟରେ ଦିଅନ୍ତୁ, ପୁଲିସକୁ ଦିଅନ୍ତୁ। ଆପଣ କାହିଁକି ଏସବୁ ନ କରିକି ଆପଣ ମୋ ବାପାଙ୍କ ଚରିତ୍ର ଉପରେ ଆଜି କଥା ଉଠାଉଛନ୍ତି ଏବଂ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଉଛନ୍ତି ଗଣମାଧ୍ୟମ ତରଫରେ? ଏସବୁ ଜିନିଷ ସାର୍ ଆପଣଙ୍କୁ ଶୋଭା ଦେଉନି। ମୁଁ ଗୋଟେ ଝିଅ ହିସାବରେ ଆପଣଙ୍କୁ ଅନୁରୋଧ କରୁଛି କି ପ୍ଲିଜ୍ ମୋ ବାପାଙ୍କ ଚରିତ୍ର ଉପରେ ଏମିତି କଥା ଆପଣ କହନ୍ତୁନି। ଆପଣ ଜାଣିପାରୁଥିବେ ଆଜି ମାନେ ଏସବୁ ଜିନିଷ ଶୁଣିଲା ପରେ ମୁଁ ଆଉ ମୋ ପରିବାରର ମାନସିକ ସ୍ଥିତି ବିଲକୁଲ ଭଲ ନାହିଁ। ଏସବୁ ସମ୍ପର୍କରେ ଆମେ ଏବେ କିଛି କହିବାକୁ ଚାହୁଁନୁ, ଖାଲି ସମସ୍ତଙ୍କୁ ଗୋଟେ ମୋର ବିନମ୍ରତା ସହିତ ଅନୁରୋଧ ଯେ ପ୍ଲିଜ୍ ମୋ ବାପାଙ୍କ ଚରିତ୍ର ଉପରେ ଏମିତି ପ୍ରକାର ରାଜନୀତି ଖେଳା ଯାଉନି।